ନାଇଁ କନ୍ଧମାଳରେ ଯେଉଁ ଥିଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ତାଙ୍କର କ'ଣ ଆଶ୍ରମ କ'ଣ ତାଙ୍କର ଉଦ୍ଘାଟନ ଫୁଦ୍ଘାଟନ କାର୍ଯ୍ୟକ୍ରମ କ'ଣ ଅଛି ସେଠିକୁ ଯିବେ ଆଉ ସେଠିକୁ ମିଟିଂ କରିବେ ବୋଲିକି ମୁଁ ଯାହା ଖବର ପାଇଛି ଆସନ୍ତୁ ମିଟିଂ କରିବେ ହଁ କର୍ମୀ ସମ୍ମିଳନୀ ଆଉ କ'ଣ କ'ଣ ତାଙ୍କର କରିବେ ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ସଭାପତି ଆସୁଛନ୍ତି ତାଙ୍କ ଦଳ ରାଜ୍ୟ ସରକାର କରିବେନି କୌଣସି ପ୍ରଭାବ ନାହିଁ ସେଠି ବିଜୁ ଜନତା ଦଳର ବିଧାୟକ ଅଛନ୍ତି ଏଇ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ କନ୍ଧମାଳ ଜିଲ୍ଲାରେ ସକ୍ରିୟ ଅଛି ତିନି ଜଣ ବିଧାୟକ ଆମର ଅଛନ୍ତି କାମ କରୁଛନ୍ତି କୌଣସି ସେଭଳି ଭାବରେ କୌଣସି ଅସୁବିଧା ନାହିଁ କିନ୍ତୁ ବହୁତ ରାଜନୈତିକ ଦଳକୁ ଦେଖି ଦେଖି ଆସିଛୁ ବିଭିନ୍ନ ସମୟରେ ୟାଙ୍କ ପୂର୍ବରୁ ଯେଉଁମାନେ ମଧ୍ୟ ଥିଲେ କରିଥିଲେ କରିବେ ସେଥିରେ କ'ଣ ନୂତନ ତ କ'ଣ ଅଛି ଭାବୁଛି ବୋଧେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଇଏରେ ମୁଁ ଶୁଣୁଛି ଯାହା ଉପରେ କ୍ୟାମ୍ପ ଫ୍ୟାମ୍ପ କ'ଣ ଗୋଟେ ତାଙ୍କର ଅଛି ଟ୍ରେନିଂ କ୍ୟାମ୍ପଟା ସେଠାକୁ ଯିବେ ସେଟା ଆଲୋଚନା କରି ଆସିବେ ନାହିଁ ସେଭଳି କିଛି ଖ୍ରୀଷ୍ଟିଆନ କମ୍ୟୁନିଟି ଭୋଟ ନାହିଁ ବୋଲିକି ନାହିଁ ମୁଁ ଯାହା ଅନୁଭାଏ ତାଙ୍କର କ'ଣ ଦଳୀୟ ବୈଠକ ଫୈଠକ କ'ଣ ରଖିଛନ୍ତି ଦଳୀୟ ବୈଠକ କରି ଆସିବେ ସେମିତି କିଛି ଅସୁବିଧା ହେବ କିଛି କିଛି ଅସୁବିଧା ବିଜେଡ଼ି କାଉଣ୍ଟର ଯେମିତିକି ଆମେ କରୁଛୁ ଯାହା ଯେଉଁଭଳି ଭାବରେ କରୁଛୁ ଲୋକଙ୍କର ସମସ୍ୟା ସାଙ୍ଗରେ ଅଛୁ କାର୍ଯ୍ୟକ୍ରମ ସାଙ୍ଗରେ ଅଛୁ ଇଏ ଆମର ମୂଳ କାଉଣ୍ଟରଟା ଆଉ କ'ଣ ଲୋକଙ୍କର ସମସ୍ୟା ସାଙ୍ଗରେ ରହିଲେ ଲୋକଙ୍କର କାର୍ଯ୍ୟକ୍ରମ ସାଙ୍ଗରେ ରହିଲେ ଲୋକ ନିଶ୍ଚିତ ଭାବରେ ଗ୍ରହଣ କରିବେ କରିଛନ୍ତି ବିଜୁ ଜନତା ଦଳକୁ ଗ୍ରହଣ ବି କରିବେ ଆଗାମୀ ଦିନ ବିଜୁ ଜନତା ଦଳ ମହିଳାମାନଙ୍କର ବଳ ମହିଳାଙ୍କ ବଳ ବିଜୁ ଜନତା ଦଳ ଏଇଟା ସବୁବେଳେ ସ୍ଲୋଗାନ ବିଜୁ ଜନତା ଦଳ ଦେଇ ଆସିଛି ଆଜି ବି ଦେଉଛି ଆଗାମୀ ଦିନରେ ବି ଦେବ ନାଇଁ ମୂଳରୁ ଟାର୍ଗେଟ ଥିଲା ଏବେ ବି ଅଛି ଦଳ 100 ବର୍ଷ ମଧ୍ୟ ମହିଳାଙ୍କ ପାଇଁ ବିଜୁ ଜନତା ଦଳ ସବୁବେଳେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ମଧ୍ୟ ଡାକରା ଥିଲା ମହିଳାମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣ ସେ ରାଜନୀତି କ୍ଷେତ୍ରରେ ହଉ ମୁଖ୍ୟ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସ୍ୱର୍ଗତ ବିଜୁବାବୁଙ୍କର ଡାକରା ବି ଥିଲା ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ସେ ଡାକରା ତେଣୁ ମହିଳାଙ୍କର ବଳ ବିଜୁ ଜନତା ଦଳ ତ ଆମ ସାଙ୍ଗରେ ଅଛନ୍ତି ରହୁଛନ୍ତି ରହିବା ନିଶ୍ଚିତ ଭାବରେ ଭାରତ ବର୍ଷରେ ଯେତେବେଳେ ଭାରତ ବର୍ଷ ତରଫରୁ ଆମେ ଇଏ କରୁଛୁ ନା ତେଣୁ ସବୁ ମୁଖ୍ୟମନ୍ତ୍ରୀ ଡାକିବାରେ ଅସୁବିଧା କ'ଣ ବଢ଼ିଆ ରାଜ୍ୟରେ ଆମର ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବ ସବୁ ମୁଖ୍ୟମନ୍ତ୍ରୀ ଆସିବେ ବିଶ୍ୱ ସାଙ୍ଗରେ ସାମିଲ ହେବେ ଭଲ କଥା ଓଡ଼ିଶା ପାଇଁ ପ୍ରଦର୍ଶିତ ହବ ମାନେ ହଁ ଇଏ ତ ଆମ ଓଡ଼ିଶା ପାଇଁ ଗୌରବ କଥା ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିବେ ଆଉ ଏଠି ତାଙ୍କର ପାର୍ଟିସିପେସନ୍ ରହିବ ଯେହେତୁ ଭାରତ ବର୍ଷ ତରଫରୁ ଆମେ ଇଏ କରୁଛୁ ତେଣୁ ନିଶ୍ଚିତ ଭାବରେ ଆସିବା କଥା ଆସିଲେ ଭଲ